ଥରେ ପିମ୍ପୁଡ଼ିଟିଏ ଖାଦ୍ୟ ଅନ୍ୱେଷଣରେ ଯାଉଥିଲା। ବାଟରେ ଯିବା ସମୟରେ ସେ ନଈ ପାଣିରେ ପଡ଼ିଗଲା। ପିମ୍ପୁଡ଼ିଟି ପାଣିରେ ପଡ଼ି ଉବୁଟୁବୁ ହେଲା। ଏହି ସବୁ ଦୃଶ୍ୟ ଗଛ ଉପରେ ବସିଥିବା ଗୋଟେ ପକ୍ଷୀ ଦେଖୁଥିଲା। ପକ୍ଷୀଟି ଗଛରୁ ଗୋଟେ ପତ୍ର ଛିଣ୍ଡାଇ ପାଣିରେ ପକାଇଦେଲା। ପତ୍ରଟି ଦେଖି ପିମ୍ପୁଡ଼ିଟି ପତ୍ର ଉପରକୁ ଚଢ଼ିଗଲା ଓ ତା'ର ଜୀବନ ବଞ୍ଚିଗଲା। ପକ୍ଷୀଟି ତା ଜୀବନ ବଞ୍ଚାଇ ଦେଲା ବୋଲି ଭଗବାନଙ୍କୁ ପିମ୍ପୁଡ଼ିଟି ଧନ୍ୟବାଦ ଜଣାଇଲା। ଆଉ ଦିନେ ଶିକାରୀଟିଏ ଶିକାର ପାଇଁ ଆସି ଜାଲ ବିଛାଇଲା ଓ ପାଖରେ କିଛି ଖୁଦ ବୁଣିଦେଲା। ତାପରେ ଗଛ ଆଢ଼ୁଆଳରେ ଛପି ବସିଲା। ସେହି ପକ୍ଷୀଟି ଆସି ଖୁଦ ଖାଇବାକୁ ଲାଗିଲା। ପକ୍ଷୀଟି ଖୁଦ ଖାଇବାର ଦେଖି ଶିକାରୀ ଯେତେବେଳେ ତାକୁ ମାରିବାକୁ ଉଦ୍ୟମ କଲା, ସେତେବେଳେ ପିମ୍ପୁଡ଼ିଟି ଶିକାରୀର ଗୋଡ଼କୁ କାମୁଡ଼ି ଦେଲା। ଶିକାରୀ ଚିତ୍କାର କରିବା ଦ୍ୱାରା ପକ୍ଷୀଟି ସଜାଗ ହୋଇଗଲା ଓ ଉଡ଼ି ଚାଲିଗଲା। ସେଥିପାଇଁ କୁହାଯାଇଛି, ସାହାଯ୍ୟ କେବେ ବୃଥା ଯାଏନି। ଆମେ ଯଦି କାହାକୁ ଭଲ ମନରେ ସାହାଯ୍ୟ କରିବା, ଭଗବାନ କେଉଁ ବାଟରେ ହେଲେ ବି ଆମକୁ ସାହାଯ୍ୟ କରିବେ।